ନାଁଟା ସୋନା ସିଂ। ପ୍ରକୃତରେ ଏଇ ଯେଉଁ ଶିବଲିଙ୍ଗ ଏ ଆପଣଙ୍କ କହିବା କଥା କି ଏସିଆ ମହାଦେଶ ସବୁଠୁ ବଡ଼ ଶିବଲିଙ୍ଗ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ସମ୍ମୁଖକୁ ଆସିପାରିନି। କ'ଣ ଆବଶ୍ୟକ ହେଉଛି ଏବଂ ଆର ମାନେ ରହସ୍ୟ କ'ଣ, ଯାହାଦ୍ୱାରା ଶିବଲିଙ୍ଗ ଆପଣ କହୁଛନ୍ତି ବଢ଼ୁଛି, ସେ ବିଷୟରେ ଟୋଟାଲ୍ ମାନେ ଲିଙ୍ଗଟା ବଢ଼ୁଛି ସତରେ। ପୂର୍ବରୁ ତ ମୋର ଦେଖିବା ଭିତରେ ସେତେବେଳେ ହାରାହାରି 10 ଫୁଟ ଠାକୁର ଥିଲେ। ଏ ଠାକୁର ଉପରକୁ ବି ପିଲାମାନେ ଉଠିକି ବସୁଥିଲେ, ସେଇ ଉପର ବି ପରିସର ବି କରୁଥିଲେ। ଠାକୁର ବୋଲି ତ ଆମେ ଜାଣିନଥିଲୁ ନା। ତାପରେ କିଛି ବର୍ଷ ପରେ ଏଠି ଯେତେବେଳେ ଗଞ୍ଜାଇ ଫଞ୍ଜାଇ ଭୋଗ ଦିଆଗଲା, ମୋ ବାପା ଦେଉଥିଲା, ଆଉ ଆସ୍ତେ ଆସ୍ତେ ସେଇଠୁ ପାଖରୁ ଠାକୁର ବଢ଼ୁଛନ୍ତି। ଏଠି ପୂଜା ରଚନା ଯେତେବେଳେ କି ସୋମବାର ଗୁରୁବାର ପୂର୍ବରୁ ହେଇଥିଲା, ତାପରେ ସେଇ ଯେଉଁ ଭକ୍ତ ଜଣେ ତାର ଆସିଲା ଯେମିତି, ତାପରେ ସବୁଦିନ ପୂଜା କରିବା ପାଇଁ ହେଲା। ତେଣୁ ସବୁଦିନ ପୂଜା କରିବା ହେତୁ ଆସ୍ତେ ଆସ୍ତେ ଠାକୁରଟା ଅଧିକ ବଢ଼ି ବଢ଼ି ଚାଲିଛି। ଏଟା ମିଛ ନୁହେଁ, ସତ। ବର୍ତ୍ତମାନ ଲୋକ ବର୍ତ୍ତମାନ ଯେଉଁ ଜାଗର ଆସୁଛି, ଜାଗର କେତେ ମାନେ କ'ଣ ଅଛି ତାର ମାନେ କାର୍ଯ୍ୟକ୍ରମ କ'ଣ କ'ଣ ହେବ, ଲୋକ କେତେ ଆସନ୍ତି ଏଠି ସମାଗମ ହୁଅନ୍ତି? ଲୋକ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି। ମୁଁ ତ ମୋ ପୂଜା କାମରେ ମୁଁ ତ ବ୍ୟସ୍ତ ରହୁଛି ନା, ତଥାପି ଲୋକ ଆସୁଛନ୍ତି। ଆଉ ପୂଜା ଯିଏ ଯେମିତି ପୂଜା କରୁଛନ୍ତି, ଯାହା ସକ୍ଷମତିକ ଏଠି ପୂଜା। ସେ ଜାଗର କ'ଣ କ'ଣ କାର୍ଯ୍ୟକ୍ରମ ହୁଏ ଯେଉଁ ଲୋକମାନଙ୍କୁ ଟାଣି ଆଣେ, ସେଇଥିପାଇଁ ଯେ ହଜାର ହଜାର ଲୋକ ଦୂର ଦୂରାନ୍ତରୁ ଚାଲି ଆସନ୍ତି, କ'ଣ ଏମିତି କାର୍ଯ୍ୟକ୍ରମ ହୁଏ ଏଇ ଜାଗାରେ? ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି, ସେମାନେ ଉପକୃତ ପାଉଛନ୍ତି, ସେଥିପାଇଁ ଏମାନେ ଆସୁଛନ୍ତି ଦୂରରୁ ନା। ଏଠି ତ ବସା କର, ବସା ବାନ୍ଧିକି ଲୋକ ରହନ୍ତି, ଏଇଠି ଏଇସବୁ ରହନ୍ତି। କାହିଁ ସେ କେଉଁଝରରୁ ଲୋକ ଆସିକି ବହୁତ ଥର ଏଠି 2 3 ଦିନ ରହିକି ଯାଆନ୍ତି। ଆଚ୍ଛା, ଆମର ଜାଗର ଛଡ଼ା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଏଠି ହୁଏ, ମାନେ ଲୋକ ଆସନ୍ତି? ଠାକୁରଙ୍କର ଯେ ବେଶୀ ପ୍ରିୟ ଯେ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଗୋଟେ ରାତି ମେଳା ହୁଏ, ଆଉ ଜାଗର ହୁଏ, ଆଉ ମାଆଙ୍କର ଦୁର୍ଗା ପୂଜା ହୁଏ। ହଜାର ହଜାର ଲୋକ ଆସନ୍ତି। ହଁ, ଆସୁଛନ୍ତି। ଜାଗର ଆମର ଜାଗର କ'ଣ ନାଚ ଗୀତ ଭଜନ ଏମିତି କ'ଣ ପ୍ରୋଗ୍ରାମ୍ ହୁଏ? ହଁ, ଭଜନ କରନ୍ତି, କୀର୍ତ୍ତନ ଭଜନ କରନ୍ତି। ଏଇ ଜାଗରରେ କିମ୍ବା ଏ ମକରରେ କୀର୍ତ୍ତନ ହୁଏ, ଭଜନ ହୁଏ ରାତି ଯାକ। ଖାଇବା ପାଇଁ ମାନେ ରାତି ସାରା ଭୋଜନ